ନମସ୍କାର ଫ୍ରେଣ୍ଡସ୍, ମୁଁ ହରମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଲାଇଭ୍ ଓଡ଼ିଶା ରିପୋର୍ଟକୁ। ଆଜି ହେଉଛି 4 ଅଗଷ୍ଟ, ମଙ୍ଗଳବାର। ସକାଳର ଦେଶ, ବିଦେଶ ଓ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆଗକୁ ଏପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପ୍ରଥମ ଖବର, ବର୍ଦ୍ଧିତ ଜନସଂଖ୍ୟା, ଟ୍ରାଫିକ୍ ଭିଡ଼ ଏବଂ ସଂକୀର୍ଣ୍ଣ ରାସ୍ତା ବିଶିଷ୍ଟ ସହରଗୁଡ଼ିକରେ ରୋଗୀଙ୍କୁ ସମୟ ମଧ୍ୟରେ ଜରୁରୀକାଳୀନ ଚିକିତ୍ସା ସହାୟତା ପହଞ୍ଚାଇବା ଏକ ପ୍ରମୁଖ ଚ୍ୟାଲେଞ୍ଜ ପାଲଟିଛି। ଏହି ଚ୍ୟାଲେଞ୍ଜର ମୁକାବିଲା ପାଇଁ କେନ୍ଦ୍ର ସରକାର ସାରା ଦେଶରେ ଦୁଇ ଚକିଆ ସଡ଼କ ଆମ୍ବୁଲାନ୍ସ ସେବା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଏହି ପଦକ୍ଷେପ ପାଇଁ ଏକ ନିୟାମକ ଢାଞ୍ଚା ପ୍ରସ୍ତାବ ଦେଇ ଏକ ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରିଛି। ଏହି ଢାଞ୍ଚା ଅଧୀନରେ ଦୁଇ ଚକିଆ ଆମ୍ବୁଲାନ୍ସ ପ୍ରଥମ ଥର ପାଇଁ ଆଇନଗତ ସ୍ୱୀକୃତି ପାଇବ ଏବଂ ଏଗୁଡ଼ିକର ଉତ୍ପାଦନ, ସୁରକ୍ଷା, ଉପକରଣ, ପଞ୍ଜୀକରଣ ଏବଂ ପରିଚାଳନା ସମ୍ପର୍କରେ ସମାନ ମାନଦଣ୍ଡ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ସମସ୍ତ ସ୍କୁଲରେ ଜାତୀୟ ଗୀତ ବନ୍ଦେ ମାତରମ୍ ଏବଂ ଜାତୀୟ ସଙ୍ଗୀତ ଜନଗଣ ମନ ପରିବେଷଣକୁ ନେଇ କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ପଠାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ନିତ୍ୟାନନ୍ଦ ସିଂ ଜାରି କରିଥିବା ପତ୍ରରେ କୁହାଯାଇଛି ଯେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜୁଲାଇ 9ରେ ଜାରି ହୋଇଥିବା ଆଦେଶକୁ ରାଜ୍ୟରେ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରାଯିବ। ନିର୍ଦ୍ଦେଶାବଳୀ ଅନୁଯାୟୀ, କୌଣସି କାର୍ଯ୍ୟକ୍ରମରେ ଜାତୀୟ ଗୀତ ଓ ଜାତୀୟ ସଙ୍ଗୀତ ଉଭୟ ପରିବେଷଣ କରାଗଲେ ପ୍ରଥମେ ବନ୍ଦେ ମାତରମ୍ ଏବଂ ପରେ ଜନଗଣ ମନ ପରିବେଷଣ କରିବାକୁ ହେବ। ଏହା ସହିତ ଉଭୟର ମୂଳ ଲିପି, ଶବ୍ଦ, ଉଚ୍ଚାରଣ ଓ ସୁରକୁ ସଠିକ୍ ଭାବେ ଅନୁସରଣ କରିବାକୁ ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁଲ ଉଚ୍ଚାରଣ କିମ୍ବା ଭୁଲ ଶବ୍ଦ ବ୍ୟବହାରକୁ ଏଡ଼ାଇବା ପାଇଁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କୃଷି ଶିକ୍ଷା ଓ ଗବେଷଣାକୁ ଆଗକୁ ନେବା ପାଇଁ କୃଷି ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ମାସିକ ଭତ୍ତା ଘୋଷଣା କରାଯାଇଛି। ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷର କୃତି ଓ ଆନୁଷଙ୍ଗିକ କୋର୍ସ ପାଇଁ ମାସକୁ 10,000 ଟଙ୍କା ମିଳିବ। ସେହିପରି ପିଏଚ୍ଡି ଗବେଷକଙ୍କୁ 3 ବର୍ଷ ପର୍ଯ୍ୟନ୍ତ ମାସକୁ 15,000 ଟଙ୍କା ମିଳିବ। ଏହି ସୁବିଧା ଓୟୁଏଟିର କୃଷି ଓ ଆନୁଷଙ୍ଗିକ ବିଷୟରେ ପଢ଼ୁଥିବା ନିୟମିତ ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ବଜାରରେ କଞ୍ଚା ତେଲର ଦର ଏବଂ ତେଲ କମ୍ପାନୀଗୁଡ଼ିକର ରୋଜଗାରକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ରପ୍ତାନୀ ଉପରେ ଲାଗୁ ହେଉଥିବା ୱିଣ୍ଡଫଲ୍ ଟ୍ୟାକ୍ସରେ ପୁଣି ଥରେ ପରିବର୍ତ୍ତନ କରିଛନ୍ତି। ନୂତନ ନିର୍ଦ୍ଦେଶ ଅନୁଯାୟୀ, ଅଗଷ୍ଟ 3 ତାରିଖ ଅର୍ଥାତ୍ ଆଜିଠାରୁ ପେଟ୍ରୋଲ ଏବଂ ଡିଜେଲ ରପ୍ତାନୀ ଉପରେ ଲାଗୁ ହେଉଥିବା କର ପୂର୍ବ ଅପେକ୍ଷା ଅଧିକ ପରିମାଣରେ ଦେବାକୁ ପଡ଼ିବ। ବିଶ୍ୱ ବଜାରରେ କଞ୍ଚା ତେଲର ମୂଲ୍ୟ, ରପ୍ତାନୀ ମାର୍ଜିନ୍ ଏବଂ ତେଲ କମ୍ପାନୀଗୁଡ଼ିକର ମୁନାଫାକୁ ଆଖି ଆଗରେ ରଖି ସରକାର ସମୟ ସମୟରେ ଏହି ନିଷ୍ପତ୍ତି ନେଇଥାନ୍ତି। ୱିଣ୍ଡଫଲ୍ ଟ୍ୟାକ୍ସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେହି ଅତିରିକ୍ତ ଲାଭ ଉପରେ କର ଲଗାଇବା, ଯାହା ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ବୃଦ୍ଧି ପାଇବା ସମୟରେ ତେଲ କମ୍ପାନୀଗୁଡ଼ିକୁ ମିଳିଥାଏ। ତେବେ ଏହି ବଡ଼ ପରିବର୍ତ୍ତନର ପ୍ରଭାବ ବର୍ତ୍ତମାନ ପାଇଁ ପେଟ୍ରୋଲ ଏବଂ ଡିଜେଲର ଘରୋଇ ଖୁଚୁରା ମୂଲ୍ୟ ଉପରେ ପଡ଼ିନାହିଁ। ପରବର୍ତ୍ତୀ ଖବର, ଅଗଷ୍ଟ ମାସ ବିଶେଷ ହେବାକୁ ଯାଉଛି। ଏହି ମାସରେ ମାତ୍ର 16 ଦିନ ମଧ୍ୟରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଉଭୟଙ୍କ ଉପରେ ଗ୍ରହଣର ଛାୟା ପଡ଼ିବ। ପ୍ରଥମ ଗ୍ରହଣ 12 ଅଗଷ୍ଟରେ ଲାଗିବ, ଯାହା ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। ଏହାପରେ 28 ଅଗଷ୍ଟ ରକ୍ଷାବନ୍ଧନ ଅବସରରେ ଏକ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଖଗୋଳୀୟ ଦୃଷ୍ଟିକୋଣରୁ ଗୋଟିଏ ଗ୍ରହଣ ଋତୁରେ ଦୁଇଟି ଗ୍ରହଣ ହେବା ସାଧାରଣ କଥା। ମାତ୍ର ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହଣର ପ୍ରଭାବ ସମାନ ମନାଯାଏ ନାହିଁ। ଯେତେବେଳେ ଗ୍ରହଣ କୌଣସି ଦେଶର ଜନ୍ମକାଳୀନ ସୂର୍ଯ୍ୟ ଶତାଭାବ କିମ୍ବା ବର୍ଷ କୁଣ୍ଡଳୀର ସମ୍ବେଦନଶୀଳ ବିନ୍ଦୁ ନିକଟରେ ପଡ଼ିଥାଏ, ସେତେବେଳେ ଚିନ୍ତା ବୃଦ୍ଧି ପାଏ। 12 ଅଗଷ୍ଟ 2026 ପୂର୍ଣ୍ଣ ସୂର୍ଯ୍ୟପରାଗ ଲାଗିବ। ଏହାର ପୂର୍ଣ୍ଣ ରୂପ ମୁଖ୍ୟତଃ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ରୁଷର ଉତ୍ତର ରୁଷ, ସ୍ପେନ୍ ଏବଂ ପର୍ତ୍ତୁଗାଲର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ଭାରତରେ ଦୃଶ୍ୟମାନତା, ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। ଭାରତୀୟ ସମୟ ଅନୁସାରେ ଏହାର ମୁଖ୍ୟ ପର୍ଯ୍ୟାୟ ସମୟରେ ଦେଶରେ ରାତି ହୋଇଥିବ। ତେଣୁ ଭାରତରେ ଏହାର ପ୍ରତ୍ୟକ୍ଷ ଦର୍ଶନ କିମ୍ବା ପାରମ୍ପରିକ ସୂତକ ନିୟମ ମାନ୍ୟ ହେବ ନାହିଁ। 28 ଅଗଷ୍ଟ 2026 ରାତିରେ ଗଭୀର ଆଂଶିକ ଚନ୍ଦ୍ରଗ୍ରହଣ ଲାଗିବ। ଏହି ସମୟରେ ଚନ୍ଦ୍ରମାଙ୍କର ପ୍ରାୟ 96% ଭାଗ ପୃଥିବୀର ଗାଢ଼ ଛାୟା ଭିତରକୁ ଆସିଯିବ। ପୂର୍ଣ୍ଣ ଗ୍ରହଣ ନ ହୋଇ ମଧ୍ୟ ଏହା ପ୍ରାୟ ବ୍ଲଡ୍ ମୁନ୍ ପରି ଦୃଶ୍ୟମାନ ହୋଇପାରେ। ଭାରତରେ ଦୃଶ୍ୟମାନତା, ଏହି ଚନ୍ଦ୍ରଗ୍ରହଣର ମୁଖ୍ୟ ପର୍ଯ୍ୟାୟ ମଧ୍ୟ ଭାରତରେ ଦେଖାଯିବ ନାହିଁ। ଗ୍ରହଣ ଆରମ୍ଭ ହେବା ବେଳକୁ ଦେଶରେ ଅଧିକାଂଶ ଭାଗରେ ଚନ୍ଦ୍ର ଅସ୍ତ ହୋଇସାରିଥିବେ। ପରବର୍ତ୍ତୀ ଖବର, ସୋମବାରଠାରୁ ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ। ରାଜସ୍ୱ ଏବଂ କୃଷି ବିଭାଗ ଅଧିକାରୀମାନେ ବନ୍ୟାରେ ହୋଇଥିବା କ୍ଷୟକ୍ଷତି ଆକଳନ କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରାଥମିକ ଭାବରେ 42 କୋଟି 80 ଲକ୍ଷ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ଜିଲ୍ଲାପାଳମାନଙ୍କୁ 36 କୋଟି 89 ଲକ୍ଷ ଟଙ୍କା ପଠାଯାଇଛି। ଆଜି ଆଉ 110 କୋଟି ଟଙ୍କା ରାଜ୍ୟ ସରକାର ପଠାଇବେ। କ୍ଷୟକ୍ଷତି ଆକଳନ ସହ କ୍ଷତିପୂରଣ କାମ ଏକା ସହ ଚାଲିବ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000 ଟଙ୍କା। ପକ୍କା ଘର ଆଂଶିକ ଭାଙ୍ଗିଥିଲେ 6,500 ଟଙ୍କା। କଚ୍ଚା ଘର ଆଂଶିକ ଭାଙ୍ଗିଥିଲେ 4,000 ଟଙ୍କା। କୁଡ଼ିଆ ଭାଙ୍ଗିଥିଲେ 8,000 ଟଙ୍କା ମିଳିବ। ଚାଷ କ୍ଷତି ପାଇଁ ଖାଲୁଆ ଜମି ହେକ୍ଟର ପିଛା 8,500 ଟଙ୍କା ମିଳିବ। ଜଳସେଚିତ ଜମିରେ ହେକ୍ଟର ପିଛା 17,000, ଦୀର୍ଘସ୍ଥାୟୀ ଚାଷ ଜମିରେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ସମୁଦାୟ 22 ଜିଲ୍ଲାରେ 1,458 ଗାଁ କ୍ଷତିଗ୍ରସ୍ତ ହୋଇଛି। ଜୀବନହାନି ହୋଇଥିଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଅଗ୍ନିଶମ କର୍ମଚାରୀଙ୍କୁ 1 କୋଟି 5 ଲକ୍ଷ ଟଙ୍କା ମିଳିବ। ବଡ଼ ପଶୁ ଅର୍ଥାତ୍ ଗାଈ ମୃତ୍ୟୁ ପାଇଁ 37,500 ଏବଂ ବଳଦ କିମ୍ବା ମଇଁଷି ପାଇଁ 32,000 ଟଙ୍କା ମିଳିବ। ବନ୍ୟାରେ ବାଛୁରୀ ମୃତ୍ୟୁ ହୋଇଥିଲେ 20,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ୟୁପିଆଇ ପେମେଣ୍ଟରେ ନୂଆ ନିୟମ। ନୋଟବନ୍ଦୀ ପରଠାରୁ ଦେଶରେ ଡିଜିଟାଲ ପେମେଣ୍ଟର ଯୁଗ ଏକ ନୂଆ ଉଚ୍ଚତା ଛୁଇଁଛି। ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଭାରତ ବିଶ୍ୱରେ ଇତିହାସ ରଚିଛି। ନିକଟରେ ଏନ୍ପିସିଆଇ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ଗୋଟିଏ ମାସରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ମୂଲ୍ୟ ପ୍ରାୟ 20.64 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ତେବେ ମାତ୍ର କେଇ ସେକେଣ୍ଡରେ ହୋଇପାରୁଥିବା ଏହି ଫଟାଫଟ ପେମେଣ୍ଟ ସିଷ୍ଟମରେ ଏବେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଡିଜିଟାଲ ଠକେଇ ଏବଂ ସ୍କାମକୁ ରୋକିବା ପାଇଁ ଆର୍ବିଆଇ ୟୁପିଆଇ ପେମେଣ୍ଟ ପାଇଁ ଏକ ନୂଆ ସୁରକ୍ଷା ବ୍ୟବସ୍ଥା ଉପରେ ବିଚାର କରୁଛି। ବଢ଼ୁଥିବା ସାଇବର ଫ୍ରଡକୁ ଆଖି ଆଗରେ ରଖି ବ୍ୟାଙ୍କଗୁଡ଼ିକ ପକ୍ଷରୁ ଆର୍ବିଆଇ ନିକଟରେ ଏକ ପ୍ରସ୍ତାବ ରଖାଯାଇଛି। ଏହା ଅଧୀନରେ ଟଙ୍କା ପଠାଇବା ପୂର୍ବରୁ ଗ୍ରାହକଙ୍କୁ ୟେସ୍ ନୋର ଏକ ନୂଆ ବିକଳ୍ପ ମିଳିବ। ଆପଣ ସ୍କାନର କିମ୍ବା ନମ୍ବର ବାଛି ପିନ୍ କୋଡ୍ ଦେବା ପରେ ସ୍କ୍ରିନରେ ୟେସ୍ ନୋର ଅପସନ୍ ଆସିବ। ୟେସ୍ କଲେ ଟ୍ରାଞ୍ଜାକ୍ସନ୍ ତୁରନ୍ତ ପୂରଣ ହେବ, ନୋ କଲେ ଟ୍ରାଞ୍ଜାକ୍ସନ୍ ରଦ୍ଦ ହୋଇଯିବ। ଉତ୍ତର ନ ଦେଲେ, ଯଦି ଆପଣ କୌଣସି ବିକଳ୍ପ ନ ବାଛନ୍ତି, ତେବେ ପେମେଣ୍ଟ ପ୍ରୋସେସ୍ ହେବାକୁ ପ୍ରାୟ ଏକ ଘଣ୍ଟା ସମୟ ଲାଗିପାରେ। ପରବର୍ତ୍ତୀ ଖବର, ଦେଶର ପ୍ରଥମ ନାଗରିକ, ତାଙ୍କ ଯାତ୍ରା ପାଇଁ ବାୟୁସେନା ସଦା ତତ୍ପର, ଜାଗ୍ରତ। ତଥାପି ଟ୍ରେନ୍ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 4 ତାରିଖ ଦିନ ରାଷ୍ଟ୍ରପତି ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱରରୁ ବାହାରି ବ୍ରହ୍ମପୁରରେ ପହଞ୍ଚିବେ। ବ୍ରହ୍ମପୁର ଷ୍ଟେସନକୁ ଟ୍ରେନ୍ ଯାତ୍ରା କରିବାରେ ସେ ହେବେ ଦେଶର ପ୍ରଥମ ରାଷ୍ଟ୍ରପତି। ତାଙ୍କ ପୂର୍ବରୁ ଅନ୍ୟ କୌଣସି ରାଷ୍ଟ୍ରପତି ଟ୍ରେନ୍ରେ ଯାତ୍ରା କରିଥିବା ପ୍ରମାଣ ନାହିଁ। ବ୍ରହ୍ମପୁର ଜନ୍ମିତ ସ୍ୱାଧୀନ ଭାରତର ଚତୁର୍ଥ ରାଷ୍ଟ୍ରପତି ଭି ଭି ଗିରି ତାଙ୍କ ରାଷ୍ଟ୍ରପତିତ୍ୱ କାଳରେ ବ୍ରହ୍ମପୁରରୁ ଟ୍ରେନ୍ ଯାତ୍ରା କରିନଥିବା କହିଛନ୍ତି ତାଙ୍କ ଭଣଜା ଡାକ୍ତର ଡିଜେ ଜେ ସ୍ୱାମୀ। ପରବର୍ତ୍ତୀ ଖବର, ମଦୁଆଙ୍କ ପାଇଁ ବଡ଼ ଝଟକା। ମଦ ବିକ୍ରି ଉପରେ ବ୍ୟାନ୍ ଲଗାଇଲେ ସରକାର। ଏବେ କିପରି ନିଜ ସଉକ ପୂରା କରିବେ, ସେହି ଚିନ୍ତାରେ ମଦ ପିଉଥିବା ଲୋକେ। ତେବେ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇ old Monk, antique blue whisky, royal challenge whisky ଏବଂ ବ୍ୟାଗ୍ ପାଇପର ଡିଲକ୍ସ ହ୍ୱିସ୍କି ଭଳି ଲୋକପ୍ରିୟ ମଦ ବ୍ରାଣ୍ଡର କିଛି ଭାରିଏଣ୍ଟର ବିକ୍ରି ଉପରେ ରୋକ ଲଗାଇଛି। ଏହି ପଦକ୍ଷେପ ନିଆଯାଇଛି କାରଣ ଉକ୍ତ ଭାରିଆଣ୍ଟଗୁଡ଼ିକରେ ଏଭଳି କୃତ୍ରିମ ସ୍ୱାଦ ବ୍ୟବହାର ହୋଇଥିବା ଜଣାପଡ଼ିଛି, ଯାହା ନିର୍ଦ୍ଧାରିତ ଉତ୍ପାଦନ ମାନକ ସହ ସମନ୍ୱୟ ରଖୁନଥିଲା। ଏଫ୍ଏସ୍ଏସ୍ଆଇ କହିଛି ଯେ ତାହାର ତଦନ୍ତରେ ଜଣାପଡ଼ିଛି ଯେ ଡିଆଜିଓ ଇଣ୍ଡିଆର ୟୁନିଫାଏଡ୍ ସ୍ପିରିଟ୍, ଇନବ୍ରୁ ବେଭରେଜେସ୍ ଏବଂ ମୋହନ ରକି ସ୍ପ୍ରିଙ୍ଗ ୱାଟର ଦ୍ୱାରା ପ୍ରସ୍ତୁତ କେତେକ ମଦ୍ୟପାନରେ ମଦର ସ୍ୱାଦ ଓ ସୁଗନ୍ଧ ଆଣିବା ପାଇଁ ବାହ୍ୟ କୃତ୍ରିମ କିମ୍ବା ପ୍ରାକୃତିକ ସଦୃଶ ଫ୍ଲେଭର ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ଖବର, ଯଦି ଆପଣ କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ୟୁପିଏସ୍କୁ ନେଇ କୌଣସି ପରିବର୍ତ୍ତନ କିମ୍ବା ବନ୍ଦ ନେଇ ଚିନ୍ତିତ, ତେବେ ଏହି ଖବର ଆଶ୍ୱସ୍ତି ଆଣିଦେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ସ୍ପଷ୍ଟ ଭାବରେ କହିଛନ୍ତି, ସରକାରଙ୍କ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ବଦଳାଇ ଏହା ସ୍ଥାନରେ ନୂଆ ଯୋଜନା ଆଣିବାର କୌଣସି ପ୍ରସ୍ତାବ ରଖିନାହାନ୍ତି। ଅର୍ଥାତ୍ ବର୍ତ୍ତମାନ ୟୁପିଏସ୍ ପୂର୍ବ ଭଳି ଜାରି ରହିବ। ଆସନ୍ତୁ ବିସ୍ତାରିତ ଭାବରେ ଜାଣିବା ଏହାର ପୁରା ଡିଟେଲ୍ସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲିଖିତ ଜବାବରେ କହିଛନ୍ତି, 19 ଜୁଲାଇ 2026 ପର୍ଯ୍ୟନ୍ତ 1 କୋଟି 18 ଲକ୍ଷ 195 କର୍ମଚାରୀ ୟୁପିଏସ୍ ବିକଳ୍ପକୁ ଚୟନ କରିଛନ୍ତି। ଏଥିରେ ନୂଆ ନିଯୁକ୍ତି କର୍ମଚାରୀ, ବର୍ତ୍ତମାନର କର୍ମଚାରୀ ଓ ପୂର୍ବରୁ ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ ରହିଛନ୍ତି। ସରକାର ଏହି ଯୋଜନା 1 ଏପ୍ରିଲ 2025ରୁ ଏନ୍ପିଏସ୍ ଅନୁସାରେ ଏକ ବିକଳ୍ପ ଭାବରେ ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ କର୍ମଚାରୀଙ୍କୁ ଅବସର ପରେ ନିଶ୍ଚିତ ମାସିକ ପେନ୍ସନ୍ ଦେବା ଓ ଦରଦାମ ବୃଦ୍ଧି ପ୍ରଭାବରୁ ତାଙ୍କର ଆୟକୁ ସୁରକ୍ଷା ଦେବା। ପରବର୍ତ୍ତୀ ଖବର, ବିଶ୍ୱର ସର୍ବବୃହତ୍ ମହାସାଗର ସମ୍ପର୍କରେ ବୈଜ୍ଞାନିକମାନେ ଏକ ଅତ୍ୟନ୍ତ ଚିନ୍ତାଜନକ ଭବିଷ୍ୟବାଣୀ କରିଛନ୍ତି। ସେମାନେ ଏହି ମହାସାଗରର ଅସ୍ତିତ୍ୱ ବିଷୟରେ ଚିନ୍ତିତ। ବୈଜ୍ଞାନିକମାନେ ପ୍ରଶାନ୍ତ ମହାସାଗରର ସଂକୁଚିତ ହେବା ପାଇଁ ଟେକ୍ଟୋନିକ୍ ପ୍ଲେଟ୍ଗୁଡ଼ିକର ଗତିକୁ ଦାୟୀ କରିଛନ୍ତି। ପୃଥିବୀ ପୃଷ୍ଠରେ ସର୍ବବୃହତ୍ ବୈଶିଷ୍ଟ୍ୟ ପ୍ରଶାନ୍ତ ମହାସାଗର କ୍ରମଶଃ ସଂକୁଚିତ ହେଉଛି। ଏହା ଏମିତି ଏକ ସତ୍ୟ ଯାହା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ଚିନ୍ତାଜନକ ମଧ୍ୟ। ଏନ୍ଓଏଏ ଓସନ୍ ଏକ୍ସପ୍ଲୋରେସନ୍ ଏହାର ରିପୋର୍ଟରେ କହିଛି ଯେ ପ୍ରଶାନ୍ତ ମହାସାଗର 155 ମିଲିୟନ ବର୍ଗ କିଲୋମିଟରରୁ ଅଧିକ, ପ୍ରାୟ 60 ମିଲିୟନ ବର୍ଗ ମାଇଲ ଅଞ୍ଚଳକୁ ବ୍ୟାପିଛି। ପୃଥିବୀର ସମସ୍ତ ମହାଦେଶ ଏବଂ ଦ୍ୱୀପପୁଞ୍ଜର ମୋଟ ଭୂମି କ୍ଷେତ୍ରଫଳ ପ୍ରାୟ 149 ମିଲିୟନ ବର୍ଗ କିଲୋମିଟର ଅଟେ। ତେଣୁ କେବଳ ପ୍ରଶାନ୍ତ ମହାସାଗର ସମସ୍ତ ମହାଦେଶ ଏବଂ ଦ୍ୱୀପପୁଞ୍ଜର ମିଶ୍ରଣ ଅପେକ୍ଷା ବଡ଼ ଅଟେ ଏବଂ ପ୍ରଚୁର ସ୍ଥାନ ମଧ୍ୟ ବାକି ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ୟା ପରିସ୍ଥିତିକୁ ଦେଖି ଓଡ଼ିଶା ସରକାର 2026-27 ଶିକ୍ଷାବର୍ଷ ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନରେ +3 ଡିଗ୍ରୀ ପାଠ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ନାମଲେଖା ସମୟସୂଚୀରେ ପରିବର୍ତ୍ତନ କରିଛନ୍ତି। ସରକାରୀ ବିଜ୍ଞପ୍ତି ଅନୁସାରେ, ବନ୍ୟା ପ୍ରଭାବିତ ଅଞ୍ଚଳରେ ଛାତ୍ରଛାତ୍ରୀ ଓ କଲେଜଗୁଡ଼ିକର ସମସ୍ୟାକୁ ଧ୍ୟାନରେ ରଖି ଏହି ନୂଆ ସମୟସୂଚୀ ଜାରି କରାଯାଇଛି। ଏହା ସାମ୍ସ ଅଧୀନରେ ଥିବା ସମସ୍ତ +3 ଡିଗ୍ରୀ କଲେଜ ପାଇଁ ଲାଗୁ ହେବ। ଏଥିରେ ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ, ସହାୟତାପ୍ରାପ୍ତ କଲେଜ, ବେସରକାରୀ କଲେଜ ଏବଂ ଆଇନ କଲେଜ ସାମିଲ ରହିଛି। ନୂଆ ସମୟସୂଚୀ ଅନୁସାରେ, ତୃତୀୟ ତଥା ଶେଷ ସିଲେକ୍ସନ୍ ରାଉଣ୍ଡରେ ଯେଉଁ ଛାତ୍ରଛାତ୍ରୀଙ୍କୁ ସିଟ୍ ମିଳିଛି, ସେମାନେ ଅଗଷ୍ଟ 5 ତାରିଖ 2026 ସନ୍ଧ୍ୟା 5ଟା ମଧ୍ୟରେ ସମ୍ପୃକ୍ତ କଲେଜରେ ପହଞ୍ଚି ନାମଲେଖା କରାଇବାକୁ ପଡ଼ିବ। ସେହିଦିନ ରାତି 9ଟା ସୁଦ୍ଧା ଇ ସ୍ପେସ୍ ପୋର୍ଟାଲରେ ଭର୍ତ୍ତି ହୋଇଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଅପଡେଟ୍ କରିବାକୁ କଲେଜଗୁଡ଼ିକୁ କୁହାଯାଇଛି।